आइटम होता मटन होता खासी देसी खासी तासा जे न खाइबो चिकन खाइबो सर्वसाधारण गोटा माछ पोला माछ साइज रो माछ सब आसला बहुत टेस्टी होता समस्त कहते साधा भी होता जे जहाँ खाया कथा खाइले आमर जो आसते प्रदीप भाई बोली सी संपूर्ण निरामिषाशी पिज रसुण निषेधता जयगुरु होटेल आम नहीं एडमिशन थारु आरंभ करी त प्रोजेक्ट कंप्लीट पर्यंत पूरा मो तत्वधान से गइतला बहुत बोलो जी भला पिला एनी दिए चला कर आ गया पूरा ची दे समाज में की तार एक्चुअली टाइम मामू घर ताक खोजु कि मामू घर हम घर भल ना भाई खाई बस कविता अरे कविता प्रेम ये कथा आम संसद स्थान पाई रेकर्डिंग आगे कविता पठे ग्रुप मना कर पैसे कह विरुद्ध लिखा है तो कहले जो मतलब खराब लगे मुझे आम जाजपुर विषय लिखी गोटे काम करा खेल रिकॉर्डिंग तरकारी आइटम आज कौन सब आइटम आज आम बंधु मिलन साधारण परिषद बैठक होता आइटम कथा पचार आइटम होता मटन होता खासी देसी खासी तासा जे न खाइब चिकेन खाइब माछटा सर्वसाधारण होता गोटा माछ पोला माछ साइज रो माछ सब आसला बहुत टेस्टी होता समस्त कहते साधा भी होता जे जहाँ खाया कथा खाइले आमर जो आसते प्रदीप भाई बोली सी संपूर्ण निरामिषाशी पिज रसुण निषेधता जयगुरु होटेल आम नहीं से जा खाइले आमर तो ये समस्त बस खाऊँ मुझे तुक तुक भाई आप बीरजा कृपा रूक आसते कौन सब खाइले कौन के फंक्शन है भात डालमा चिकेन मटन पोला पोला गोटा साइज हाथ चकड़े लंबार आप भाई खाद्य कौन है कहतु चिकेन मटन सत कह बदनामी लोकसभा न था कहीकि अमकेटा खाइल ना समकेटा खाइल ना एमती कह हम कि मत कौन मस देलानी कौन देलामिष अच्छा ठीक अच्छे आईस खाइबा कथा खाइबे।
ଭାଇ କଣ ଆପଣ କଣ କୁହନ୍ତୁ ଆପଣ ପାଖରେ କ୍ଷୀରି ଲାଗିଲାନି ବୋଲି କଣ ଆପଣ କରୁଥିଲେ ପ୍ରତିବାଦ କରୁଥିଲେ ନା ଭାଇ ଯେତିକି ହେଇଛି ବହୁତ ହେଇଛି କ୍ଷୀରି ଠାରୁ ବଡ଼ କିଛି ନୁହେଁ କ୍ଷୀରିଟା ହେଇଛି ନା ଦେଲେନି କାହିଁକି ଆପଣଙ୍କୁ ଦଉନାହାନ୍ତି ପାର୍ସେଣ୍ଟ କରୁଛନ୍ତି କାହା କଣ ଦଉଛନ୍ତି କାହା ଭାଗ୍ୟରେ ପଡୁଛି ଆପଣ ଭାଗ୍ୟରେ ତାହେଲେ କ୍ଷୀରି ନାହିଁ ବଜାରରେ ସିନ୍ଦୁର ଅଛି କିନ୍ତୁ ଅଭାଗିନୀ କପାଳ ଆଚ୍ଛା ଭାଇ ଆପଣ ତ ବହୁତ ଖୁସିରେ ଖାଉଛନ୍ତି ଜଣାହଉଛି ଆଉ ଖରା ପଡିଲେ ବି ଆପଣ ଖରାକୁ ଭୃକ୍ଷେପ କରୁନାହାନ୍ତି କୁହନ୍ତୁ ଖାଇ ଚାଲିଛନ୍ତି ମୁଁ ତ ନାଁଟା ମୋର ତପନ ନାଁ ତ ତପନ ତପନ ପଡୁଛି ଖରା ସହିତ ମୁଁ ଆକୁଣ୍ଡିଆ ଅଛି କିଛି ଅସୁବିଧା ନାହିଁ ଆଉ ବିରଜା କୃପା ଯେଉଁ ଆଜି ତାଙ୍କ ବଣଭୋଜି ତଥା ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଗୋଟେ ଭଲ ସୁନ୍ଦର ପରିବେଶରେ ଭୋଜନ ହେଇଛି ସାତ୍ତ୍ୱିକ ଭୋଜନ ମୋର ସେଇଟା ଅତ୍ୟନ୍ତ ପ୍ରିୟ ମାଂସ ମୋର ଖାଏନି ମୋ ପାଇଁ ବହୁତ ଭଲ ହେଇଛି ଆଉ ସବୁଠାରୁ ବଡ଼ କଥା ଯେ କବି କବୟିତ୍ରୀ ଆମ ସାରସ୍ୱତ ସାଧବମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ପାଇଲି ଆଉ ବିରଜା କୃପା ସାହିତ୍ୟ ଅନୁଷ୍ଠାନ ବର୍ତ୍ତମାନ ନିଶ୍ଚିତ ଭାବରେ ଯାଜପୁରର ଏକ ଅଗ୍ରଣୀ ଅନୁଷ୍ଠାନ ଏ ଆଗାମୀ ଦିନରେ ବହୁତ ଭଲ କରିବ ଆଉ ବୈଦ୍ୟନାଥ ବାବୁ ଆମର ଯିଏ ସେକ୍ରେଟେରୀ ଅଛନ୍ତି ସେ ଜଣେ ଭଲ କବି ଏବଂ ଜଣେ ଭଲ ଆମର ନାଟକ ନିର୍ଦ୍ଦେଶକ ଆଉ କଳାକାର ମଧ୍ୟ ଯାହା କରିଛନ୍ତି ବହୁତ ବଢ଼ିଆ ପୁରା ବ୍ୟୁଟିଫୁଲ ମାଡ଼ି ଚାଲନ୍ତୁ ମାଡ଼ି ଚାଲନ୍ତୁ ଭାଇ ଆପଣଙ୍କର କଣ ମତାମତ ଆପଣ ଯାହା ଆମ ସାଙ୍ଗରେ ଆସି ବହୁତ ଦୂରରୁ ମିଶିଛନ୍ତି ଭାଇ ତ ପୁରା ରକ୍ତ ଟାଣି ଆଣିଲା ଆପଣଙ୍କୁ ବିରଜାମା ଟାଣି ଆଣିଲେ କୁହନ୍ତୁ କଣ ପ୍ରଥମେ ମୁଁ ଏ କଥା କହିବି ଯେ ଗୋଟେ ଲେଖିବାର ଯେଉଁ ଇଚ୍ଛା ବା ଅଭିଶାପ ଥିଲା ଆଉ କିଛି ଦିନ ତଳେ ମୁଁ ବିରଜା କୃପାରେ ସାହିତ୍ୟ ପରିବାରରେ ମୁଁ ଗୋଟେ ସଭ୍ୟ ହୋଇପାରିଥିଲି ଏବଂ ଭାଇଙ୍କର ନିମନ୍ତ୍ରଣ କ୍ରମେ ମୁଁ ଆସି ପହଞ୍ଚିଲି ଗୋଟେ କବି ସମ୍ମିଳନୀ ରାସ୍ତାରେ ଥିଲି ନିମନ୍ତ୍ରଣ ନୁହେଁ ଆପଣଙ୍କର ଅଧିକାର ଆପଣଙ୍କ ପରିବାରର ଉତ୍ସବ ହେଉଛି ଆପଣ ଆସିବେ ଆହୁରି ମଧ୍ୟ ବେଶୀ ଖୁସି ହେଲା ଅଧିକାର ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚିଲି ଆଉ ମୁଁ ସମ୍ପୂର୍ଣ୍ଣ ସାତ୍ୱିକ ଆହାର ଭୋଜନ କରେ ଆଜି ଦେଖିଲି ଏଠି ବାଇଗଣ ଆଳୁ କୋବିର ଯେଉଁ ମାନେ ଉଚ୍ଚ ପ୍ରଶଂସିତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି ତାହା ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା କବି ଭାଇ ଭଉଣୀମାନଙ୍କ ସହିତ ମିଶି ଆଉ ଆଜି ଗୋଟେ ଦିନ ମୋ ପାଇଁ ଅଭୁଲା ଦିନଟିଏ ହିଁ ରହିବ ବହୁତ ଯାହା ହଉ ଭାଇ ଧନ୍ୟବାଦ ବହୁତ ଦୂରରୁ ଆସି ଆମ କାନ୍ଧରେ କାନ୍ଧ ମିଶାଇଛନ୍ତି ହାତରେ ହାତ ମିଶାଇଛନ୍ତି ଏବଂ ଆଗକୁ ଭରସା ଦେଉଛନ୍ତି ଆମ ସାଙ୍ଗରେ ରହିବେ ବୋଲି ମା ବିରଜାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଆମେ ଆଉ ଜଣଙ୍କ ପାଖକୁ ଯାଉଛୁ ଆପଣ ଆଇଁଷ ଖାଇନାହାନ୍ତି ଆମ ମନ ଦୁଃଖ ଭାଇ ଆପଣ କଣ କୁହନ୍ତୁ ନା ନା ଆଜି ବହୁତ ଭଲ ଅଛି ଲେଟ୍ରେ ମୁଁ ପ୍ରୋଗ୍ରାମ ସାମିଲ ହେଲି ଏଥିପାଇଁ ବି ବହୁତ ଖୁସି ଲାଗୁଛି ଆପଣଙ୍କ ପତ୍ର ପୁରା ଖାଲି ଅଛି ମୋତେ ବହୁତ ଭଲ ଲାଗିଲା ସବୁ ଖାଇଦେଲେ କିଛି ନାହିଁ ପୁରା ଝାଡ଼ି ପ୍ରଦୀପ ଭାଇ ଆପଣଙ୍କର କଣ ଜରି ଦେଖାଉଛି କଣ ପଲିଥିନ ବାନ୍ଧିକି ନେବେ ନା କଣ ସମ୍ପାଦକ କହିଛନ୍ତି ମା ବିରଜାଙ୍କ କୃପା ସମ୍ପାଦକ ମା ବିରଜାଙ୍କର ସ୍ୱତନ୍ତ୍ର କୃପା ଥିବାରୁ ମୋ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଭାଇ ଆମର ତେଣୁ ଆମେ ବହୁତ ଖୁସି ତେଣୁ ବିରଜା କୃପା ସାହିତ୍ୟ ସଂସଦ ଯେଉଁ ଗଢ଼ା ହେଇଛି ନିଶ୍ଚିତ ଭାବରେ ସେଟା ସାରା ରାଜ୍ୟକୁ ବ୍ୟାପି ଗଲାଣି ଏବଂ ସାରା ବିଶ୍ୱକୁ ବ୍ୟାପିଯିବ ବୋଲି ମୁଁ ଆଶା ପୋଷଣ କରୁଛି ତେଣୁ ଆଗାମୀ ଯେଉଁ ବାର୍ଷିକ ଉତ୍ସବ ହବ ସେ ବାର୍ଷିକ ଉତ୍ସବର ସଫଳତା କାମନା କରୁଛି ଜୟ ମା ବିରଜା ଭାଇନା ଆପଣ ବହୁତ ଦୂରରୁ ଆସିଛନ୍ତି ବାଲେଶ୍ୱରରୁ ନା କଣ ମୁଁ ଶୁଣିଲି ଆଉ କଣ କହିବେ ଆପଣ ଏମିତି ଗୋଟେ ଅନୁଷ୍ଠାନରେ ଛୁଆ ସବୁ ମିଶିକି କରୁଛନ୍ତି ମାଛଟା ବଢିଆ ହେଇଥିଲା ମାଛ ଆପଣ ଖାଇଛନ୍ତି ଆପଣଙ୍କୁ ଛେଳି ଦେଲେନି ନାଇଁ ମୁଁ ସେଗୁଡ଼ା ଖାଇନି ଖାଇନି ମାଛରେ ସନ୍ତୁଷ୍ଟ ହେଇଗଲେ ଭାଇନା ଆପଣ କଣ କହୁଛନ୍ତି ଏ ଛୁଆ ସବୁ ଏମିତି କରୁଛନ୍ତି ଆପଣ ଆସିଛନ୍ତି ସେଟା କୋଉଠୁ ଦୀଘାରୁ ଆସିଛନ୍ତି ଆପଣ ଉଦ୍ୟୋକ୍ତାକାର ଉଦ୍ୟମ ବହୁତ ପ୍ରଶଂସନୀୟ ବହୁତ ବଢିଆ ଲାଗିଲା ଖାଦ୍ୟପେୟ ସବୁ ଠିକ୍ ଠାକ୍ ଥିଲା ସବୁ ଠିକ୍ ଅଛି ନାନୀ ଆପଣ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ବୋଲି ମୁଁ ଶୁଣା ପାଇଲି ଆଉ କଣ ଆପଣଙ୍କର କହିବେ ଯୋଉ କାର୍ଯ୍ୟକ୍ରମ ହଉଛି ଟ୍ରେନ ନା ଚାଲି ଚାଲିକି ଆସିଛନ୍ତି ଦଣ୍ଡ ମାରିବେ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ଦଣ୍ଡ ମାରିବାରିକା ମା ବିରଜାଙ୍କର ପ୍ରଧାନ ଭକ୍ତ ସେଣୁ ବିରଜାଙ୍କ ନାଁ ଶୁଣିଲେ ମାଙ୍କର ହେଇଛି ନାନୀଙ୍କର ନିରାମିଷାସୀ ଶୁଦ୍ଧ ନିରାମିଷାସୀ ପିଆଜ ରସୁଣ ବିହୀନ ନାନୀ ଖାଇଛନ୍ତି ଆପଣ ଆସିଛନ୍ତି ମାଲକାନଗିରିରୁ ଚାଲି ଚାଲିକି ଆସିଛନ୍ତି ବିରଜା କୃପା ଖବର ପାଇକି ଆପଣ ଚାଲି ଆସିଲେ ଖାଦ୍ୟ କେମିତି ହେଇଛି ଆମ ବାର୍ଷିକ ଉତ୍ସବକୁ ଆପଣ ଆସିବେ ନିଶ୍ଚିତ ଆସିବେ ଆମେ ମାଛ ସେଥିରେ କରିବୁ
ଆପଣ ଭଉଣୀ କୋଉଠୁ ଆସିଥିଲେ? ସେପଟରୁ, କୋରାପୁଟରୁ ଆସିଥିଲେ? ବା ବା ବା, ଆପଣ ଟିକେ ଇଆଡ଼େ ଅନୁନାହାନ୍ତି, କ୍ୟାମେରାକୁ ଲାଜ ମାଡୁଛି, ଖାଉଛନ୍ତି ନା ଧ୍ୟାନରେ, ଧ୍ୟାନ କରି ଖାଉଛନ୍ତି? ଆମର ତ ବୈଜନାଥ ଭାଇ, ଆମର ବିଦ୍ୟୁତ ବାବା, ଆମର ଯୋଉ ଅନୁଷ୍ଠାନ ସମସ୍ତେ ଅଛନ୍ତି, ବହୁତ ସୁନ୍ଦର ଭାବରେ ପରିଚାଳନା କରି ଆମକୁ ଯୋଉ ପରିବେଷଣ କଲେ ଏଇ ଯୋଉ ସୁନା ପତ୍ର ଦିଅରେ, ତାହା ଅତ୍ୟନ୍ତ ଶୋଭନୀୟ, ଏକ ବହୁତ ଆନନ୍ଦିତ ମନରେ। जय मा बिराजा। आपण रणपुरु आछन्दि, रणपुरु आछन्दि, कोन आपणकर मतामत ई सब करछन्दि? रणपुर, नयागढ़ रणपुर, बहुत खुशी। आपण जो भात छाडिछन्दि, चिकेन दरकार ना चिकेन हेतले भात पळिथा थेली नै थांदा, आ चिकेन दा सरी गला पछर करिवे। आपण मैडम कोठो आछथिले? दिघारु ପଛଆଡ଼େ ବୁଲେମି ତାଙ୍କ ପରେ, ଦୀଘାରୁ ଆସିଥିଲେ ନା କୋଉଠୁ? କିଛି କହୁନାହାନ୍ତି, ଖାଦ୍ୟ ବୋଧେ ଭଲ ହେଇନି। ମୁଁ ଶୁଣୁଛି ଆପଣ କଣ ସମ୍ପାଦକଙ୍କ ଘରଣୀ, କଣ ଖାଇବା ପିଇବା କଣ ହେଇଛି? ଛାଡିଲେ ପଇସା ଦେଇକି ଏଠି ଯିବେ? କାଜୁ ଯିବନି, ପଛରେ ଦେଲନି ଭାଇ। ଆପଣ ଖାଇନାହାନ୍ତି ନା କଣ? ଆପଣ ମନ ଦୁଃଖ ହେଉଛି? ମନ ଦୁଃଖ ନୁହେଁ, ମୁଁ ଖାଇନି। ଛେନା ପାୟସରେ, ଛେନା ପାୟସ ଛେନା ଗୁଡା ସବୁ ଅନୁପମା ସବୁ ଯେହେତୁ ସବୁ ବାଛି ବାଛିକି ଦେଇଦେଲା ପ୍ରଭାତ ଭାଇ, ଛେନାରୁ ଚୋପା ଚଢେଇ ଖାଇଲେ, ତେଣୁ ମୁଁ ଖାଇବି କି ନା ଖାଲି କ୍ଷୀରି ମୋ ପାଇଁ ରଖିଲା, ତେଣୁ ମୁଁ ଠିଆ ହେଇଛି, କେତେବେଳେ ଛେନା ଆସିବ ତା ଦେହରେ ପଡ଼ିବ ମୁଁ ଖାଇବି। ହଉ ଧନ୍ୟବାଦ ଭାଇ, ଛେନାକୁ ଅପେକ୍ଷା କରିଥାନ୍ତୁ, ଛେନା ନ ଆଇଲା ପର୍ଯ୍ୟନ୍ତ ଖାଇବେନି। ନା ଛେନା ତ ଭାଇ କୋଉଠୁ ଆସିଛନ୍ତି? ମୁଁ ରାଉରକେଲାରୁ। ନା ମୁଁ ବାଙ୍ଗାଲୋରରୁ ଆସିଛି। ବାଙ୍ଗାଲୋରରୁ? ଆପଣ ବାଙ୍ଗାଲୋରରେ ରହିକି ଓଡ଼ିଆ ପ୍ରୀତି ଅଛି? ହଁ ଆଉ ବା, ବଢିଆ ବଢିଆ, ମା ବିରଜା ଆପଣଙ୍କୁ ସଶକ୍ତ କରନ୍ତୁ। ସାର୍ ସାର୍ ରାଗିଛନ୍ତି ବୋଧେ, ସାର୍ କୁହନ୍ତୁ ପଦେ, କୁହନ୍ତୁ ସାର୍ ସାର୍ ନା ସାର୍ କୁହନ୍ତୁ ପଦେ, ମୁଁ ଟିକେ ପଛରେ ଆସିକି ନେବି ଆପଣ। ଭାଇ ମୁଁ ଶୁଣୁଛି ଆପଣ ଆଜି ଯୋଉ ବିରଜା କୃପାର ଯୋଉ ଉତ୍ସବ ହଉଛି, ମନୁମିଳନ ସାଧାରଣ ପରିଷଦ ବୈଠକ, ଆପଣ ହେଲେ ମୁଖ୍ୟ ଉଦ୍ୟୋକ୍ତା ବୋଲି ସମସ୍ତେ କହୁଛନ୍ତି, ଲୋକ କହୁଛନ୍ତି, ମୁଁ ଜାଣିନି, ଆପଣ କୋଉଠୁ ଆସିଥିଲେ କି? ଅବଦୁଲପୁର ଗାଁ ଲୋକ। ଓହୋ, ଆପଣଙ୍କର ଏଠି ଏଇଟା ବୋଧେ ଆପଣଙ୍କ ଯୋଉ ସବୁ ଦେଖାହଉଛି ବାଡ଼ି ଫାଡ଼ି, ଏସବୁ ଆପଣଙ୍କ ଘର? ଆଉ ଏତେ ସୁନ୍ଦର ଆୟୋଜନ କେମିତି କଲେ? ବିରଜା କୃପା କରିଛି ନା, ମୁଁ କ'ଣ କରିବି? ବିରଜା କୃପା କରିଛି ଆପଣ ବା ଏଠି ଅଛନ୍ତି, ମୁଁ ତ ଦେଖୁଛି ପ୍ରଥମ ଆସିଲା ଦିନ ଆପଣ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଖାଇଲେନି ନା? ଖାଇନି। ଖାସି ଖାଇବେ ଆପଣ? ଛେଳି ଖାଇବେ, ଖାସି ଖାଇବେନି? ହଉ ହଉ ହଉ, ଯାଆନ୍ତୁ ଖାଇଦେବେ।